କେରଳରୁ ଆସିଲା ଗାଡ଼ି ଆଉ ଦାଦନ ଖଟିବାକୁ ଗଲେ ଶ୍ରମିକ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅଞ୍ଚଳର। ସ୍ଥାନୀୟ କଲେଜ ନିକଟରୁ ଆଜି 3 ଗୋଟି ଗାଡ଼ିରେ ପାଖାପାଖି 150 ଦାଦନ ଶ୍ରମିକକୁ ନେଇଯିବାର ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଏମିତି ଘଟଣା ଏ ଅଞ୍ଚଳ ପାଇଁ ନୂଆ ନୁହେଁ ବୋଲି କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏନେଇ ପୋଲିସକୁ ସୂଚନା ଦିଆଯାଇଥିଲେ ମଧ୍ୟ ପୋଲିସ କହିଥିଲା ଏହା ଆମ ନିୟନ୍ତ୍ରଣ ବାହାରେ, ଶ୍ରମ ବିଭାଗ ଦ୍ୱାରା ଏହାକୁ ନିୟନ୍ତ୍ରଣ କରାଯାଏ। ଏଭଳି ଘଟଣା ପୂର୍ବରୁ ଏମିତି ହୋଇଥିଲା ଏବଂ ସ୍ଥାନୀୟ ତହସିଲଦାରଙ୍କ ସହ ମିଶି ଏହାକୁ ରୋକିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ନିଜ ସ୍ୱଇଚ୍ଛାରେ ବାହାରକୁ କାମ କରିବାକୁ ଯାଉଛନ୍ତି, ସେଥିରେ ହସ୍ତକ୍ଷେପ କିଛି ନାହିଁ ବୋଲି କହିଥିବା ବେଳେ ସମସ୍ତ ଶ୍ରମିକ ଏକାସ୍ୱରରେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଦିନ ମଜୁରୀ, ବହୁତ କାମ ଓ ସେମାନଙ୍କ ପାଇଁ ଉଚିତ କାମ ଏଠାରେ ଯୋଗାଇ ପାରୁନାହାନ୍ତି ବୋଲି ନିନ୍ଦା କରିଥିଲେ।